ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏ ଯୋଜନାକୁ ନେଇ ଫାଇନାଲି ଆସିଛି ବି ବଡ଼ ଅପଡ଼େଟ, ଯାହାକି ଯେଉଁ ଚାଷୀ ଭାଇମାନେ ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି ସେମାନଙ୍କୁ କେବେ ମିଳିବ ସପ୍ତମ କିସ୍ତି ଟଙ୍କା, ଏବଂ ସମସ୍ତଙ୍କୁ କେବେ ମିଳିବ ସପ୍ତମ କିସ୍ତି ଟଙ୍କା, ତାହା ମଧ୍ୟ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଖବର ଜାଣିନେବା। ତା ସହିତ ଆପଣଙ୍କୁ ଟଙ୍କା ନ ମିଳିଲେ ଆପଣମାନେ କ'ଣ କରିବେ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଚାଲନ୍ତୁ ଭାଇମାନେ ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇନାହାନ୍ତି ତେବେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ, କାରଣ ଏହିପରି ଦରକାର କିମ୍ବା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆମେ ସବୁବେଳେ ସେହି ଚ୍ୟାନେଲ ମାଧ୍ୟମରେ କିମ୍ବା ଛୋଟିଆ ମୋଟିଆ ସେହି ଚ୍ୟାନେଲ ମାଧ୍ୟମରେ ଆମେ ଅପଡ଼େଟ୍ ଦେଇଥାଉ। ତେଣୁକରି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାକି ଆମର ଭିଡ଼ିଓ ତଳେ ଡେସ୍କ୍ରିପ୍ସନ୍ ତଳେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ତାକୁ ଆପଣ କ୍ଲିକ୍ କରି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇପାରିବେ। ତ ଚାଷୀ ଭାଇମାନେ, ଏବେ ବି ଅପଡ଼େଟ୍ ମିଳିଛି କି ଏ ଯୋଜନାକୁ ନେଇ ଯେଉଁମାନେ ଯୋଗ୍ୟ ହୋଇକି ବି ଯଦି ଆପଣଙ୍କୁ ସେହି ଷଷ୍ଠ କିମ୍ବା ପଞ୍ଚମ କିସ୍ତିର ଟଙ୍କା ମିଳିନି, ତେବେ ଆପଣମାନେ ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ଏହି ୱେବସାଇଟ୍କୁ ଯାଇ ଆପଣ ଓପନ୍ କରିସାରିଲା ପରେ ଅନଲାଇନ୍ ଗ୍ରାଭେନ୍ସ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ପ୍ରଥମେ ଆପଣ ଆଧାର କାର୍ଡ଼ଟି ଓପନ୍ କରିସାରିଲା ପରେ ଆପଣ ଫର୍ମକୁ ଫିଲ୍ଅପ୍ କରିପାରିବେ, ତେବେ ଯେ ଆପଣଙ୍କୁ ଏହି ପରବର୍ତ୍ତୀ କିସ୍ତି ଟଙ୍କା ମିଳିପାରିବ। ଏବଂ ଆଉ ମଧ୍ୟ ଏବେ ଅପଡ଼େଟ୍ ହୋଇଛି କି ସମସ୍ତ ଭାଗ ଚାଷୀ, ସମସ୍ତ ଭୂମିହୀନ ସମସ୍ତଙ୍କୁ ଏଥିରେ ପରବର୍ତ୍ତୀ କିମ୍ବା ସପ୍ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି, କାହିଁକିନା ଆଗକୁ ପୌର ନିର୍ବାଚନ କିମ୍ବା ବିଧାନସଭା ନିର୍ବାଚନ ଆସୁଥିବାରୁ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ବି ସୂଚନା ରହୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ତା ସହିତ ଯେଉଁମାନେ ଏବେ ଭାଗ ଚାଷୀରେ ଅଛନ୍ତି ସେମାନେ ଏବେ ପିଏମ୍ କିସାନ ଯୋଜନା ଟଙ୍କା ପାଉଥିବେ, ଯଦି ଆପଣଙ୍କୁ ନ ମିଳୁଛି ତେବେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇପାରିବେ, କାହିଁକିନା ଆମର ଟିମ୍ ଯେତେ ଆପଣଙ୍କୁ ସମ୍ଭବ ହେବ ଆମେ ଆପଣଙ୍କୁ ସହାୟତା କରିବ। ଏବଂ ଏହି ଯୋଜନାରେ ସମସ୍ତଙ୍କୁ ଶୀଘ୍ର ଟଙ୍କା ମିଳିବାଟା ଏବେ ସୂଚନା ରହୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ପରବର୍ତ୍ତୀ କିସ୍ତି କିମ୍ବା ସପ୍ତମ କିସ୍ତି ଯେଉଁ ଟଙ୍କା ମିଳିବାକୁ ଯାଉଛି, ପୁଣି ସମସ୍ତଙ୍କୁ କିମ୍ବା ପୂର୍ଣ୍ଣ କ୍ଷମତାରେ କିମ୍ବା ଭାଗ ଚାଷୀ ଭୂମିହୀନ ସମସ୍ତଙ୍କୁ ଏଥିରେ ଟଙ୍କା ମିଳିବ ବୋଲି ଏବେ ସୂଚନା ରହୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ଏବଂ ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।